ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୁଲେଇଠାରେ ଭର୍ଚୁଆଲ ମାଧ୍ୟମରେ ଜିଏମ୍ ଆଇରନ୍ ଷ୍ଟିଲ୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 10 ବର୍ଷ ପୂର୍ବରୁ ଏହି ପ୍ଲାଣ୍ଟଟି ରାଣା ଷ୍ଟିଲ୍ ପ୍ଲାଣ୍ଟ ନାମରେ ନାମିତ ହୋଇଥିଲା, ମାତ୍ର ଏବେ ଏହି ପ୍ଲାଣ୍ଟଟିକୁ ଜିଏମ୍ ଆଇରନ୍ ଓ ଷ୍ଟିଲ୍ କମ୍ପାନୀ ଅଧିକୃତ କରିଛି। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ ପର୍ଜଙ୍ଗ ବିଡିଓ କମ୍ପାନୀର ସିଇଓ ଇଡ୍କୋ ଜେଇ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ଫଳରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ରୋଜଗାର ପାଇବା ସହ ଅଞ୍ଚଳର ଅନେକ ବିକାଶ ହୋଇପାରିବ ବୋଲି ପ୍ଲାଣ୍ଟର ସିଇଓ କହିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କ ଏହି ନୂତନ ପ୍ଲାଣ୍ଟ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସୀମାନ୍ତ କୁମାର ଜେନା, 5-6 ବର୍ଷ ହେଲା ଏ ଯେଉଁ ରାଣା ସ୍ପଞ୍ଜ ବୋଲି ଗୋଟେ ପ୍ଲାଣ୍ଟ ଥିଲା, ସେ ଅଚଳ ହୋଇକିନା ପଡ଼ିଥିଲା। ଆଜି 2 ବର୍ଷ ତଳେ ଜିଏମ୍ଆର୍ ପ୍ଲାଣ୍ଟ ଜଣେ ପୁନରୁଦ୍ଧାର କରିଛନ୍ତି, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଆଜି ଉଦ୍ଘାଟନ ହୋଇଛି। ଯାହା ହଉ, ଉଦ୍ଘାଟନ ହେଲେ ଆମର ଏଇ ଅଞ୍ଚଳବାସୀ ମାନେ ଏ ପ୍ଲାଣ୍ଟରୁ କିଛି ଉପକୃତ ହେବେ, ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସିଇଓ ଜିଏମ୍ଆର୍ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଲିମିଟେଡ୍। ଉଦ୍ଘାଟନ ହୁଆ ହେ ବହୁତ ଖୁସି କା ବାତ ହେ। ଏ ପ୍ଲାଣ୍ଟ ଏକ ବନ୍ଦ ପ୍ଲାଣ୍ଟ ଥା, 11 ସାଲ ସେ ବ୍ୟାଙ୍କ କ୍ରପ୍ଟ ଥା, ଇସ୍ ଏରିଆ ମେ କୋଇ ଡେଭଲପମେଣ୍ଟ ନେଇ ହୋ ରହା ଥା, ତୋ ହମ ଲୋକ ଏକ ପ୍ଲାଣ୍ଟ ଚାଲୁ କିଆ ନେଚୁରାଲି ହମ ଲୋକ ବହୁତ ଖୁସି କା ବାତ ହେ। ସାଥ ମେ ହମ ଲୋକ ପ୍ରୋଜେକ୍ଟ କୋ ଏକ୍ସପେନ୍ସନ୍ କା ମୁଡ୍ ମେ ହେ, ତୋ ନେଚୁରାଲି ଇଟ୍ ୱିଲ୍ ଏଫେକ୍ଟ ଦ ଏଣ୍ଟାୟାର ଜୋନ୍। ଆଟ୍ ଦିସ୍ ଜୋନ୍ ଦେୟାର ଇଜ୍ ନୋ ଅଦର ଇଣ୍ଡଷ୍ଟ୍ରିଜ୍ ଅଲ୍ସୋ, ସୋ ଦେୟାର ମଷ୍ଟ ବି ଏ ଡେଭଲପମେଣ୍ଟ। ତ ୱି ଆର୍ ଦ ପାର୍ଟ ଅଫ୍ ଏ ଡେଭଲପମେଣ୍ଟ ଡେଭଲପମେଣ୍ଟ ୱି ଆର୍ ଭେରି ପ୍ରାଉଡ଼ ଟୁ ଫିଟ୍। ଟେରିଟୋରିଆଲ ମନି ରୋଟେସନ୍ ଜୈସେ ହି ହୋଗା, ମନି ରୋଟେସନ୍ କା ସାଥ ସାଥ ଆପକା ଡେଭଲପମେଣ୍ଟ ଅଟୋମେଟିକ ହୋଗା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଜ୍ ଭେରି ହେଲ୍ପଫୁଲ, ଦେ ଆର୍ ମେଡ୍ ଦିସ୍ ସିଙ୍ଗିଲ ୱିଣ୍ଡୋ ସ୍କିମ୍। ଦିସ୍ ପ୍ରିଭିୟସ୍ଲି ଦେୟର ଇଜ୍ ମଲ୍ଟିପଲ ଅର୍ଗାନାଇଜେସନ୍ ଟୁ ପାସ୍ ଟୁ ଏ ପ୍ରୋଜେକ୍ଟ, ନାଓ ୱାନ୍ ସିଙ୍ଗିଲ ୱିଣ୍ଡୋ ଇଜ୍ ପାସିଂ ଅଲ୍ ଦିସ୍ ହାଜାର୍ଡ଼ସ୍ ଆଣ୍ଡ ଇଟ୍ ଇଜ୍ ଭେରି ଇଜି ଟୁ ଗ୍ରୋ ଇନ୍ ଦିସ୍ ଷ୍ଟେଟ୍। ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।